କେନ୍ଦ୍ରରେ ବିଜେପି ସରକାରଙ୍କ 11 ବର୍ଷ ଓ ରାଜ୍ୟରେ ମୋହନ ସରକାରଙ୍କ 1 ବର୍ଷ ଶାସନ ପୂର୍ତ୍ତିର ସଫଳତାକୁ ନେଇ ବାହାରିଲା ବିକାଶ ରଥ। ବିଭିନ୍ନ ମହଲରେ ସ୍ୱାଗତ। କେନ୍ଦ୍ରରେ ବିଜେପି ସରକାରଙ୍କ 11 ବର୍ଷ ଶାସନ ଓ ରାଜ୍ୟରେ ବିଜେପି ନେତୃତ୍ୱାଧୀନ ମୋହନ ସରକାରଙ୍କ 1 ବର୍ଷ ଶାସନର ପୂର୍ତ୍ତି ଉପଲକ୍ଷେ ଆନନ୍ଦପୁର ବ୍ଲକରୁ ବାହାରିଛି ସଚେତନତା ରଥ। ଏହାର ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଲୋକହିତକାରୀ ଯୋଜନାମାନଙ୍କ ସମ୍ପର୍କରେ ଗାଁ ଗହଳିର ସାଧାରଣ ଲୋକଙ୍କୁ ସଚେତନ କରିବା ଓ ଯେଉଁମାନେ ଏହାର ସୁଯୋଗ ପାଇନାହାନ୍ତି ସେମାନେ ଏହାର ସୁଯୋଗ ନେବା ପାଇଁ ଆଗଭର ହେବା ହିଁ ଏହାର ଲକ୍ଷ୍ୟ। ଏହି ବିକାଶ ରଥର ଶୁଭାରମ୍ଭ କରିଥିଲେ ଆନନ୍ଦପୁର ବ୍ଲକ ଅଧିକାରୀ। ଏହାଛଡ଼ା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହିଳା, ବିଜେପିର ବହୁ କର୍ମୀ ସମର୍ଥକ ବହୁ ସଂଖ୍ୟାରେ ଯୋଗଦେଇ ବିକାଶ ରଥକୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ବିକାଶ ରଥର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ସରକାରଙ୍କର 1 ବର୍ଷର ଯେଉଁ ଆମେ ସରକାର କାମ କରିଛନ୍ତି ସେସବୁ ଆମେ ଜନସାଧାରଣଙ୍କ ସାମ୍ନାରେ ପହଞ୍ଚାଇବୁ ଏବଂ ତା'ର ଉପଲବ୍ଧି ମଧ୍ୟ ଯେଉଁ ଉପଲବ୍ଧି ଅଛି 1 ବର୍ଷର ତାକୁ ଜନସାଧାରଣଙ୍କ ମଧ୍ୟରେ ପହଞ୍ଚାଇବା ପାଇଁ ବିକାଶ ରଥର ଆୟୋଜନ କରାଯାଇଛି। ଲୋକ ବିଭିନ୍ନ ଯୋଜନା ମାଧ୍ୟମରେ ବିଭିନ୍ନ ସ୍କିମ୍ ମାଧ୍ୟମରେ ବହୁ ଲାଭବାନ ହେଇଛନ୍ତି। ସେସବୁର ପ୍ରଚାର ପ୍ରସାର କରାଯିବ ଏବଂ ଲୋକଙ୍କ ମଧ୍ୟରେ ତା'ର ଜାଗୃତା ଅଣାଯିବ, ଯେମିତିକି ଆହୁରି ଲୋକ ସମସ୍ତ ଯୋଜନାର ଅଂଶୀଦାର ହେବେ। ଏଥିସହିତ ବହୁତ ଉନ୍ନତିମୂଳକ କାର୍ଯ୍ୟ ହୋଇଛି ଏବଂ ବହୁତ ଯେଉଁ ଲୋକ ଏଥିରେ ଉପକୃତ ହୋଇଛନ୍ତି ସେସବୁର ପ୍ରଚାର ପ୍ରସାର ହେବା ସହିତ ତା'ର ବହୁତ ଲୋକଙ୍କୁ ମଧ୍ୟ ତା ମଧ୍ୟରେ ଇନକ୍ଲୁଡ଼ କରାଯିବ। ଧନ୍ୟବାଦ। আজি অতি খুশির দিন, খুশির পর্ব কহিলে অতিরিক্ত হব না, কেন সারা ওড়িশার রজ পর্ব হল শ্রেষ্ঠ পর্ব। এই রজ পর্বরে আমার 1 ইয়ার যে বর্ষে পূর্তি পালন হচ্ছে আমার মাননীয় মুখ্যমন্ত্রী শ্রী মোহন মাঝীଙ୍କ তত্ত্বাবধাନରେ ଯେଉଁ ସଫଳ କାର୍ଯ୍ୟକ୍ରମ ହୋଇଛି ସେ ସଫଳ କାର୍ଯ୍ୟକ୍ରମର ସଚେତନତା ରଥ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଗାଁ ଗହଳିରେ ପଶିକି ଲୋକମାନଙ୍କୁ ସଚେତନତା କରିବା ପାଇଁ, ସଚେତନର ବାର୍ତ୍ତା ଦେବା ପାଇଁ, ସଫଳତାର ବାର୍ତ୍ତା ଦେବା ପାଇଁ ଆଜି ଶୁଭାରମ୍ଭ କରାଯାଉଛି। ଏହି କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ ମଧ୍ୟ 1 ବର୍ଷର ପୂର୍ତ୍ତି ମଧ୍ୟ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ମଧ୍ୟ ପାଳନ କରାଯାଉଛି। ଆଜି ଖୁସିର ଦିନ, ଗର୍ବର ଦିନ। ସମସ୍ତ ମହିଳା, ସମସ୍ତ ଯୁବଶକ୍ତି, ସମସ୍ତ କମିଟି ସଦସ୍ୟ, ବିଡ଼ିଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆନନ୍ଦପୁର ବ୍ଲକରେ ହେଉଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ନିବେଦନ କରୁଛି। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା ଓ ପବନ ବିହାର ଦାସଙ୍କ ରିପୋର୍ଟ।